बात्या जवात जेतिकी निकटतर होचे सेतिकी पुरी जिलार उपकूल अंचलवर्ती लोकंक मनरे भय सृष्टि होचे एवं जेहेतु पानीपाग विभागर पूर्वानुमान कि पुरी रे एभली प्रभाव पड़ब ना कि बात्यार एते क्षय क्षतिर प्रभाव ओडिशा देखा मिलना किंतु केउटी ना केउटी पुरी पाखापाखी से बात्या जवात प्रभावित हेबो बा अनेक क्षय क्षति करबा नै कि मध्य आशंका प्रकाश पाउछि एवं समस्त प्रशासनिक स्तर में मध्य व्यवस्था करा जायछि कि भई भाबर जीरो कैजुअलिटी सह ए बात्या दवात को मध्य अति माने कौशल सह अति गुरुत्वपूर्ण भाबर यहाँ मुकाबला करा जीवो ताकुने जिला प्रशासन दुई दिन धरी लगातार भाव प्रस्तुत जारी रखी एवं जदि वर्तमान स्थिति कहिबा कुजबा केउटी ना केउटी पवन बेग बढ़ुची एवं ता सांगु मध्य कहुपरब समुद्र प्रकोप मध्य धीरे धीरे बढ़िबा लगी चित्र देखाई परवर्त समय ब्रह्मगिरी विधायक कृष्ण प्रसाद और ब्रह्मगिरी विभिन्न अंचल बुलूं कारण कहीं ये सीधासख पापा विभाग पक्षर कहुला पूरी में पखापाखि यह लैंडफल कर संभावना थी कितु केउटी ना केउटी गोटे आश्वस्तिकर खबर आसूसी कि पूरी में एत प्रभाव पड़ब ना जहाँ आकलन करें आलोचना करवा कारण कहीं ब्रह्मगिरी विधायक जिला प्रशासनिक अधिकारी सहित आलोचना पर कृष्ण प्रसाद विभिन्न अंचल बुलूं एवं स्थिति उपर अनुध्यान करें जो देखे देखिलु आम आप विभिन्न अंचल बुलूँ स्थिति बर्तमान केमी देखुं ये जो बात्या दवात को लेकिन के स्थिति रही केमी लोक मन भर के देखु भय देखु किसी दिन आशंका थी बात्यार प्रभाव कौन पड़ो किंतु आज आईएमडी तरफ जो स्पष्टीकरण दिखाई से आश्वस्ति फिल कर स्वाभाविक भाव में उपकूल अंचल जो बात्या कथा आसे से साधारणतः समस्ते भयभीत रही था किंतु आज खबर पर समस्ते टे भल फिल कर आश्वस्ति फिल कर भावुची जे जो साइक्लोनिक ईटा थी से नई मे बी डीप डिप्रेस जगन्नाथ आशीर्वाद लगे पूरी उपर जेहतु पूरा फोकस था कहुला समस्त पूरी उपर नजर था भगवान जगन्नाथ आशीर्वाद लगे बात्या दूरीभूत हो गला निश्चित भाव में ये जगन्नाथ कृपा निश्चित भाव में पूरी जिला रही भगवान को मध्य निश्चित भाव में आम जो जो भय थी आम दूरीभूत हो जाइए तापरे सब गोटे बड़ कथा आसुच्चे मुझे जेहेतु आप प्रश्न पचारूँगी जे गत काली शुणी जे ओडिशा सरकार एवं प्रशासनिक अधिकारी मैंने कहते जे ये बात्या को देखिकिना जो मैंने कच्चा घर अच्छी से इवाकुएट कर साइक्लोनिक सेंटर से रखा बंदोबस्त कर घोषणा करते मोर ये कह अढ़े वर्ष ते आप जानते फनी बात्या फनी बात्यार अनेक कच्चा घर मटी मिशी जाता एवं सरकार से घोषणा करते फनी सहायता देवे और कच्चा घर थीवाला लोक स्थायी प्रतिकार मिलता कोठा घर व्यवस्था करूँ जो अढ़े वर्ष पर सेम अवस्था सरकार पुणी घोषणा करच्चा घरवाला इवाकुएट कर तो मोर ये प्रतिनिधि हिसाब से सरकार निश्चित भाव में दाबी रही आपड़ी लोक मानी स्थायी प्रतिकार करेंगे स्थायी समस्या स्थायी समाधान करेंगे एवं कच्चा घर थी वाला लोक यदि आप पक्का घर देपर तेज इवाकुएसन आवश्यकता ना सब वर्ष निश्चित भाव में आम कोस्टल एरिया रोचु एवं साइक्लोनिक प्रोन एरिया प्रत वर्ष आम निश्चित भाव में गोटे साइक्लोन अनुभव मेरे निश्चित भाव में हम तेणु लोक मैंने बारंबार बारंबार प्रत वर्ष इवाकुएसन प्रोसेस ये अवस्था कहीं रही तेणु मोर एठिकार प्रतिनिधि हिसाब से दायी रे आउ कच्चा घर ये अंचल देखा देखा मुझे चाहे ना सरकार काल विलंब नक जो मानकर कच्चा घर अच्छी से जो फनीर सहायता राशि आज पर्यटन मिलनी ताकू दियंतु एवं आवास योजना बाकी जी रही आवास योजना समस्त को स्थायी प्रतिकार स्थायी कोठाघर
ନିଶ୍ଚିତ ଭାବରେ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ତ ଗୋଟେ ବଡ଼ କଥା, ଯେତେବେଳେ ଆମେ ଫନି ବାତ୍ୟା କଥା ଆଲୋଚନା କରିବା ତଥ୍ୟ ଉପରେ ନଜର ପକାଇବା, ପାଖାପାଖି ପୁରୀ ଜିଲ୍ଲାର 2 ଲକ୍ଷ ଘର ନଷ୍ଟ ହୋଇଥିବା ରାଜ୍ୟ ସରକାର ନିଜେ ସ୍ୱୀକାର କରିଥିଲେ ବା ନିଜ ମଧ୍ୟ ତଥ୍ୟ ପ୍ରକାଶ କରିଥିଲେ, କିନ୍ତୁ ଆପଣ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥାତ୍ ବ୍ରହ୍ମଗିରି କନଷ୍ଟିଚୁଏନ୍ସି କଥା କହିବା, ବ୍ରହ୍ମଗିରି ବ୍ଲକ୍, କୃଷ୍ଣପ୍ରସାଦ ବ୍ଲକ୍, ଅନେକ ତ ଆମେ ପକ୍କା ଘର ଯେଉଁ କଥା ସରକାର କହିଛନ୍ତି, କିନ୍ତୁ ଆମେ ଅନେକ କଚ୍ଚା ଘର ଦେଖୁଛେ, ଯେଉଁ କଚ୍ଚା ଘରକୁ ନେଇକି ମଧ୍ୟ କେନ୍ଦ୍ର କହୁଛି ଆମେ ରାଜ୍ୟକୁ ଯୋଗାଇ ଦେଇଛୁ, କିନ୍ତୁ ରାଜ୍ୟ ବାସ୍ତବରେ ଯୋଗାଇ ପାରୁନଥିବା ମଧ୍ୟ ଆପଣମାନେ ଅଭିଯୋଗ କରୁଛନ୍ତି। ତେବେ ଅସୁବିଧା କେଉଁଠି ରହୁଛି? ବାସ୍ତବ ରାଜ୍ୟ ସରକାର ଏହାକୁ ସଠିକ୍ ଭାବରେ ଯୋଗାଇବାର ଅସୁବିଧା ରହୁଛି ନା ପ୍ରଶାସନ ସଠିକ୍ ତାଲିକା ପ୍ରସ୍ତୁତ କରିବା? ଦେଖନ୍ତୁ, ଏଇ ମୁଁ କେବଳ ଫନି କଥା କହିବି, ଫନିରେ ଯେଉଁ ଆକଳନ ହୋଇଥିଲା ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ଜନପ୍ରତିନିଧି ହିସାବରେ ଏବଂ ସାଧାରଣ ଲୋକ ଯେତେବେଳେ ଏ ବିଷୟରେ କହିଥିଲେ ଯେ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ସେତେବେଳେ ଆପଣ ଦେଖନ୍ତୁ ପୁରୀ ପ୍ରଶାସନ ବାରମ୍ବାର ଇନକ୍ୱାରି ରିଇନକ୍ୱାରି, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଅନିୟମିତା ହେଇଛି। ଯଦି ଅନିୟମିତା ନ ହୁଅନ୍ତା ତେବେ ପୂର୍ଣ୍ଣ ତଦାରଖ କରିବାର ଯେଉଁ ଆବଶ୍ୟକତା କ'ଣ ଥିଲା? କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ବାରମ୍ବାର ଇନକ୍ୱାରି ହେଇଥିଲା ମଧ୍ୟ ଯେଉଁମାନେ ଏ ଆକଳନ କରୁଥିଲେ, ଯେଉଁମାନେ ଯେଉଁ RI ମାନେ କିମ୍ବା ଯେଉଁ ଅଧିକାରୀମାନେ ଏ ବିଷୟ ଏଗୁଡ଼ିକୁ ବାଛୁଥିଲେ, ପୁରୀ ଜିଲ୍ଲାରେ ଜଣେ ହେଲେ RIଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଗୋଟିଏ ଆଡ଼େ ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ କଚ୍ଚାଘର ଅଛି, କାରଣ ଏ କଚ୍ଚାଘର ଅଛି ବୋଲି ଏ ବାତ୍ୟା ଆସିଲେ ଇଭାକୁଏସନ୍ କଥା କହୁଛନ୍ତି, ତେଣୁ ଗୋଟିଏ ବାଟରେ ସ୍ୱୀକାର କରୁଛନ୍ତି ଯେ ଆଜି ବି ଲୋକ କଚ୍ଚାଘରେ ରହୁଛନ୍ତି, କିନ୍ତୁ ଏ କଚ୍ଚାଘର ବାଲାଙ୍କୁ କୋଠା ଘର ଦେବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ତେଣୁ ମୁଁ ଆଜି ଆଟ୍ଲିଷ୍ଟ ପ୍ରଶାସନକୁ ଅନୁରୋଧ କରିବି, ସରକାରଙ୍କୁ ଦାବି କରିବି ଯେ ଏ ବାତ୍ୟା କବଳରୁ ଲୋକଙ୍କୁ ମୁକ୍ତି ମିଳିବା ପାଇଁ ହେଲେ ସମସ୍ତଙ୍କୁ ଆଉ କଚ୍ଚାଘର ଦେଖାଯିବା କଥା ନୁହଁ, ସମସ୍ତଙ୍କୁ ସ୍ଥାୟୀ ସମାଧାନ କରିବାର ବାଟ ବାହାର କରିବା। ଶୁଣ, ଶେଷ ପ୍ରତିକ୍ରିୟା ଜାଣିବାକୁ ଲୋକମାନଙ୍କୁ ବର୍ତ୍ତମାନ ଅପିଲ୍ କ'ଣ ରହିବ? ଯେହେତୁ ରାତି ପାହିଲେ ବାତ୍ୟା ଜାୱାଦ ଆସି ମଧ୍ୟ ପହଞ୍ଚିବ, ତ ଲୋକମାନଙ୍କୁ ଶେଷ ଅପିଲ୍ କ'ଣ ରହିବ? ନାଇଁ, ଯଦି ବି ଆମର ଆଶ୍ୱସ୍ତି ଫିଲ୍ କରୁଛନ୍ତି ଲୋକମାନେ, ଷ୍ଟିଲ୍ ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ଅସାବଧାନତା କରନ୍ତୁ ନାହିଁ, ଆମେ ବାତ୍ୟାର ପ୍ରକୋପ ନସଲା ଯାଇ ଆମେ ସୁରକ୍ଷିତ ଭାବରେ ବସବାସ କରୁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଆମ ସହିତ ବ୍ରହ୍ମଗିରି ବିଧାୟକ ଲଳିତନ୍ଦ୍ର ବିଧାୟକ ମହାପାତ୍ର। ଆଜ୍ଞା, ବାତ୍ୟା କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବାତ୍ୟା ସ୍ଥିତି କେମିତି? ଦେଖନ୍ତୁ, ଆମେ ବର୍ଷକୁ 2-2 ବାତ୍ୟା ଏଠି ଦେଖୁଛୁ, ମୋତେ 50 ବର୍ଷ ହେଲାଣି, 50 ବର୍ଷ ଭିତରେ ଆମେ ପ୍ରତିବର୍ଷ 2 ବାତ୍ୟା ଦେଖୁଛୁ, କିନ୍ତୁ ଏଠି ଆମେ 500 ଡଙ୍ଗା ଆମର ଅଛି, 3000 ଲୋକ ବାସ କରୁଛୁ, ଡଙ୍ଗା ରଖିବା ପାଇଁ ସରକାରଙ୍କ ତରଫରୁ କିଛି ଆମ ପାଇଁ ଗୋଟେ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠି ପର୍ଯ୍ୟଟକମାନେ ବି ଦେଶ ବିଦେଶରୁ ଆସୁଛନ୍ତି ଡଲଫିନ୍ ଦେଖିବା ପାଇଁ, ଏଠି ଆମର ଏଇ ଅବସ୍ଥା ଦେଖନ୍ତୁ। ବାତ୍ୟା ଆସିଲେ ଭୟ ଚିନ୍ତା ମାଡ଼ିବ ସେ ଡଙ୍ଗା ରଖିବାକୁ ବ୍ୟବସ୍ଥା ନାହିଁ, ଯେହେତୁ ବାତ୍ୟା ଆସିଲେ ଭୟ ମାଡ଼ିବ? ଆଜ୍ଞା, ଆମେ ବାତ୍ୟା ଆସିଲେ ଆମେ ଗାଁ ଗୁଣ୍ଡା ଛାଡ଼ିକି କୋଠାଘର ଭୁବନେଶ୍ୱର ପୁରୀ ଯାଉ ରହିବା ପାଇଁ। ଆଜ୍ଞା, ଯେତେବେଳେ ସମସ୍ତେ ଗୋଟେ କଥା କୁହନ୍ତି, କେବଳ ନିର୍ବାଚନ ସମୟ ନେତାମାନେ ଆସିଥାନ୍ତି ଭୋଟ୍ ଭିକ୍ଷା କରିବା ପାଇଁ, କିନ୍ତୁ ବାସ୍ତବରେ ଆଜି ଗୋଟେ ଆମେ ଚିତ୍ର ଦେଖିଲୁ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସୁଛି ଅର୍ଥାତ୍ ଯେତେବେଳେ ବାତ୍ୟା ଆସୁଛି, ଏ ସମୟ ନେତାମାନେ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଯାହା ଆମେ ଦେଖିଲୁ ଚିତ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ଏବଂ ଆପଣଙ୍କ ଗାଁକୁ ଯେଉଁ ବିଧାୟକ ଆସି ବୁଲୁଛନ୍ତି କ'ଣ କହିବେ? ଭଲ ଭଲ ଆମେ କହୁଛୁ, ଭଲ ଦେଖୁଛନ୍ତି, ସେ ଆମର ଭଲ ଅଛି ବୋଲି ସେ ଆମର ଦେଖିକି ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ଶୁଣିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାତ୍ୟାକୁ ନେଇକି ମଧ୍ୟ ସମସ୍ତେ ସଚେତନ ଅଛନ୍ତି, ଏବଂ ଯେଉଁଭଳି ଭାବରେ ବାତ୍ୟା ଦଉ ଉପକୂଳ ମୁହାଁ ହିଁ ମାରି ଆସୁଛି, କେଉଁଠି ନା କେଉଁଠି ଗୋଟେ ପ୍ରକାର ପୁରୀ ପାଇଁ ଆଶ୍ୱସ୍ତି ଖବର ଥିବାବେଳେ, କିନ୍ତୁ ଏହାକୁ ମଧ୍ୟ ଖାମଖିଆଲ ଭାବରେ ନ ନିଅନ୍ତୁ ଲୋକମାନେ, ଏହା ଆମେ ହିଁ କହିବା, ଏବଂ ଯାହା ବିଧାୟକ ପ୍ରତିକ୍ରିୟା ରଖୁଥିଲେ, ଏବଂ ବିଧାୟକଙ୍କର ଗୋଟେ ବଡ଼ ଦାବି ଥିଲା, ଯେତେବେଳେ ସରକାର ଯେତେବେଳେ ବାତ୍ୟା ଆସିଥାଏ ପ୍ରତି ବର୍ଷ ହିଁ କହିଥାନ୍ତି ଆମେ ଇଭାକୁଏସନ୍ ଏତିକି ସଂଖ୍ୟାରେ କଲୁ, ତେବେ ଇଭାକୁଏସନ୍ ସଂଖ୍ୟା କାହିଁକି ଉଠୁଛି, ସେ ପ୍ରସ୍ତାବ କାହିଁକି କରାଯାଉଛି, ତେବେ ଏହାକୁ ନେଇକି ବିଧାୟକ ମଧ୍ୟ ବଡ଼ ପ୍ରଶ୍ନ କରିଥିଲେ, ଯଦି ସ୍ଥାୟୀ ସମାଧାନ କରାଯିବନି ବାତ୍ୟାର, ତେବେ କାହିଁକି ଏଭଳି ଭାବରେ ଲୋକଙ୍କୁ ଇଭାକୁଏସନ୍ ପ୍ରତିବର୍ଷ କରାଯାଉଛି? ସ୍ଥାୟୀ ପ୍ରତିକାର ଏହା ସେ ଦାବି ରଖିଥିଲେ କି ବାସ୍ତବରେ ଯଦି କେନ୍ଦ୍ର ସରକାର ପକ୍କା ଘର ଯୋଗାଇ ଦେଉଛି ରାଜ୍ୟକୁ, ତେବେ କାହିଁକି ରାଜ୍ୟରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପକ୍କା ଘର ପହଞ୍ଚୁ ନାହିଁ, ଏହା ଗୋଟେ ବଡ଼ ମୁର୍ଦ୍ଦା ବୋଲି କୁହାଯାଇପାରିବ, ଏବଂ ବାତ୍ୟା ଆସିଲେ ବାସ୍ତବରେ ସରକାରଙ୍କର କେବଳ ମନେ ପଡ଼େ ଇଭାକୁଏସନ୍ କଥା, କିନ୍ତୁ ସ୍ଥାୟୀ ସମାଧାନ କଥା ବୋଧହୁଏ ରାଜ୍ୟ ସରକାର ଭୁଲି ଯାଇଥାନ୍ତି, ଯାହା ବିଧାୟକ ପ୍ରତିକ୍ରିୟା ରଖିଲେ, ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣିଥିଲେ କେଉଁଠି ନା କେଉଁଠି ଲୋକମାନେ ସଚେତନ ଅଛନ୍ତି, ବାତ୍ୟା ମୁକାବିଲା ପାଇଁ ସମସ୍ତେ ମଧ୍ୟ ତୟାର ଅଛନ୍ତି। କୃଷ୍ଣପ୍ରସାଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।